ବଡ଼ ଭାଇ ଅଭିରାମ ବି ଆଉ ଏଇଠି ଗାୟତ୍ରୀ ଆପାର୍ଟମେଣ୍ଟ ଅଛି ଆମର, ସେଇ ପାଖରେ ସେ ରହୁଛନ୍ତି। ମୋତେ ଯେତେବେଳେ ରିଙ୍ଗ କଲେ ବବି ମିଶ୍ରର, ଅଭିରାମରୁ ରିଙ୍ଗ କଲେ, ବିଜୁ ଭାଇ କେମିତି କ'ଣ କରିବା, ମୋତେ ଫୋନ୍ କରିଥିଲେ। ତାପରେ ଅଭିରାମ ବି ଆସିଥିଲା, ଆମର କଥା ହେଲା। ଆମର ଗୋଟେ ଏବେ ଲନ୍ ଅଛି, ଏଲ୍ଏ ଲନ୍, ସେଇକୁ ଅନେକ ଫୋନ୍ କରିବୁ। ମୁଁ ସେଠୁ ଏଲ୍ଏ ଆମର ଲନ୍ ବାଲାନ୍ କହୁଛି, ଆମର ତ ଆମେ ନିଜେ କରିବୁନୁ, ଆମେ ଦେଇଦେଇଛୁ ଗୋଟେ ଭଡ଼ାକୁ ଦେଇଛୁ ଗୋଟେ ଜଣକୁ, ସେ ତା'ର ବୁଝାବୁଝି କରୁଛି। ତଥାପି ଆମେ କହିଲୁ ସେଇଠି ଶସ୍ତା ଯେମିତି ମାନେ ମିନିମମ୍ ତାଙ୍କୁ ଖୁସିରେ ଯାହା ଇଏ କରିବ, ସଫା କରିବାକୁ ଯାହା ଦେଇଦେବେ, କଥା ହେଇଯାଇଛି। ସେଠି ସେଇଠି ଆମର ଏଲ୍ଏ ଲନ୍ର ହବ ପ୍ରୋଗ୍ରାମ, ପିଣ୍ଟୁର ଯେଉଁ 11 କାମ ସେଇଠି ହବ। ହେଲେ କ'ଣ କହୁ, ମଣ୍ଡପରେ ହବ ଏଲ୍ଏ ଲନ୍ କାରଣ ପଟିଆ। ଓକେ, ଆମର ସିନିୟର ଆର୍ଟିଷ୍ଟ ମାନେ ସବୁ ଜାଣନ୍ତି, ଆମେ ସେଇଠି ଫଙ୍କସନ୍ ଫଙ୍କସନ୍ ପ୍ରାୟ ଆମେ କରୁ, ସେଇ ଜାଗାରେ ଆମର ଇଏ ହବ ପିଣ୍ଟୁ ପାଇଁ। ଆମର ସେ ଦୁନିଆ ପ୍ରୋଗ୍ରାମ, ଆମର ସିନିୟର ଆର୍ଟିଷ୍ଟ ଆସୋସିଏସନ୍ର ବହୁତ ପ୍ରୋଗ୍ରାମ ଆମର ସେଇଠି ହେଇଛି। ପ୍ରୋଗ୍ରାମ ବୋଲି ଆମର ବସା ଉଠା, ଇଏ ଯେଉଁ ମିଟିଂ ମିଟିଂ ହୁଏ ସେଇଟା ଆମେ କରୁ, ସେଇ ଜାଗା ସମସ୍ତେ ଜାଣିଛନ୍ତି, ଆମର ଆର୍ଟିଷ୍ଟ ମାନେ ଜାଣିଛନ୍ତି। ଆମର ସେଇଠି ହିଁ ହବ ବୋଲି ଡିସାଇଡ଼ ହେଇଛି। ବବି ମିଶ୍ର ବାପୁ, ଯିଏକି ପିଣ୍ଟୁର ସାଙ୍ଗ, ଆଉ ଇଏ ବବି, ଅରିନ୍ଦମ, ବୁଦ୍ଧ ବି ଆସିଥିଲା, ବୁଦ୍ଧ ଜ୍ୟୋତି ରହଜମେଣ୍ଟ ବୁଦ୍ଧ, ଏସବୁ ଆସି ଆମେ ବସିକି କଥାବାର୍ତ୍ତା କରିକି ସବୁ ଇଏ କରିକି ଆସିଛୁ। ପରଦିନ ଆମର ସରିଲା, ଏଇଟା ଡିସାଇଡ଼ ହେଲା, ଟେଣ୍ଟ ବାଲା ବି କୁହା ହେଇଗଲା, ସେଇଠି ହବ ବୋଲି ଆମର ଯୋଜନା ଚାଲିଛି। ବଡ଼ ଭାଇ ଅଭିରାମ ବି ଆଉ ଏଇଠି ଗାୟତ୍ରୀ ଆପାର୍ଟମେଣ୍ଟ ଅଛି ଆମର, ସେଇ ପାଖରେ ସେ ରହୁଛନ୍ତି। ମୋତେ ଯେତେବେଳେ ରିଙ୍ଗ କଲେ ବବି ମିଶ୍ରର, ଅଭିରାମରୁ ରିଙ୍ଗ କଲେ, ବିଜୁ ଭାଇ କେମିତି କ'ଣ କରିବା, ମୋତେ ଫୋନ୍ କରିଥିଲେ। ତାପରେ ଅଭିରାମ ବି ଆସିଥିଲା, ଆମର କଥା ହେଲା। ଆମର ଗୋଟେ ଏବେ ଲନ୍ ଅଛି, ଏଲ୍ଏ ଲନ୍, ସେଇକୁ ଅନେକ ଫୋନ୍ କରିବୁ। ମୁଁ ସେଠୁ ଏଲ୍ଏ ଆମର ଲନ୍ ବାଲାନ୍ କହୁଛି, ଆମର ତ ଆମେ ନିଜେ କରିବୁନୁ, ଆମେ ଦେଇଦେଇଛୁ ଗୋଟେ ଭଡ଼ାକୁ ଦେଇଛୁ ଗୋଟେ ଜଣକୁ, ସେ ତା'ର ବୁଝାବୁଝି କରୁଛି। ତଥାପି ଆମେ କହିଲୁ ସେଇଠି ଶସ୍ତାରେ ଯେମିତି ମାନେ ମିନିମମ୍ ତାଙ୍କୁ ଖୁସିରେ ଯାହା ଇଏ କରିବ, ସଫା କରିବାକୁ ଯାହା ଦେଇଦେବେ, କଥା ହେଇଯାଇଛି। ସେଠି ସେଇଠି ଆମର ଏଲ୍ଏ ଲନ୍ର ହବ ପ୍ରୋଗ୍ରାମ, ପିଣ୍ଟୁର ଯେଉଁ 11 କାମ ସେଇଠି ହବ। ହେଲେ କ'ଣ କହୁ, ମଣ୍ଡପରେ ହବ ଏଲ୍ଏ ଲନ୍ କାରଣ ପଟିଆ। ଓକେ, ଆମର ସିନିୟର ଆର୍ଟିଷ୍ଟ ମାନେ ସବୁ ଜାଣନ୍ତି, ଆମେ ସେଠି ଫଙ୍କସନ୍ ଫଙ୍କସନ୍ ପ୍ରାୟ ଆମେ କରୁ, ସେଇ ଜାଗାରେ ଆମର ଇଏ ହବ ପିଣ୍ଟୁ ପାଇଁ। ଆମର ସେ ଦୁନିଆ ପ୍ରୋଗ୍ରାମ, ଆମର ସିନିୟର ଆର୍ଟିଷ୍ଟ ଆସୋସିଏସନ୍ର ବହୁତ ପ୍ରୋଗ୍ରାମ ଆମର ସେଇଠି ହେଇଛି। ପ୍ରୋଗ୍ରାମ ବୋଲି ଆମର ବସା ଉଠା, ଇଏ ଯେଉଁ ମିଟିଂ ମିଟିଂ ହୁଏ ସେଇଟା ଆମେ କରୁ, ସେଇ ଜାଗା ସମସ୍ତେ ଜାଣିଛନ୍ତି, ଆମର ଆର୍ଟିଷ୍ଟ ମାନେ ଜାଣିଛନ୍ତି। ଆମର ସେଇଠି ହିଁ ହବ ବୋଲି ଡିସାଇଡ଼ ହେଇଛି। ବବି ମିଶ୍ର ବାପୁ, ଯିଏକି ପିଣ୍ଟୁର ସାଙ୍ଗ, ଆଉ ଇଏ ବବି, ଅରିନ୍ଦମ, ବୁଦ୍ଧ ବି ଆସିଥିଲା, ବୁଦ୍ଧ ଜ୍ୟୋତି ରହଜମେଣ୍ଟ ବୁଦ୍ଧ, ଏସବୁ ଆସି ଆମେ ବସିକି କଥାବାର୍ତ୍ତା କରିକି ସବୁ ଇଏ କରିକି ଆସିଛୁ। ପରଦିନ ଆମର ସରିଲା, ଏଇଟା ଡିସାଇଡ଼ ହେଲା, ଟେଣ୍ଟ ବାଲାକୁ କୁହା ହେଇଗଲା, ସେଇଠି ହବ ବୋଲି ଆମର ଯୋଜନା ଚାଲିଛି।